ମୋର ସବୁ ଏବେ ନୂଆ ଶାଢ଼ୀ ଆସିଛି, ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ। କଲର୍ ପୁରା ଅଲଗା ଆସୁଛି, ଠିକ୍ କଲର୍ଟା ଆସୁନି। ଠିକ୍ କଲର୍ଟା ହେଉଛି ବଢ଼ିଆ କଲର୍, ଏଇଟା ବି ଖରାପ ଦେଖାଯାଉନି। କଲର୍ଟା ପୁରା ଅଲଗା ଦେଖାଯାଉଛି। ବ୍ଲାଉଜ୍ ପିସ୍ ଶାଢ଼ୀରେ ସବୁ ହ୍ୟାଣ୍ଡଲୁମ୍ ଗୋଟି ହେଇଛି ଆଉ ଏମ୍ବ୍ରଏଡ଼ରୀ। ଶାଢ଼ୀ ଦେଖ 20 ଟଙ୍କା କାଟ, 20 ଟଙ୍କା ଲୋକ କହିବେ 20 ଟଙ୍କା କାହିଁ କାଟୁଛ। ଆଞ୍ଚଳଟା ଅଲଗା ଅଛି, ଲାଷ୍ଟ
ଉଡ଼ାଉଛି। କଲର୍ଟା କିନ୍ତୁ ଠିକ୍ ଆସୁନି।